ଓଡ଼ିଶାର ପ୍ରାଚୀନ ଐତିହ୍ୟ ଓ ସଂସ୍କୃତିର ମୁକସାକ୍ଷୀ ମହାନଦୀ। ଓଡ଼ିଶାବାସୀଙ୍କ ଜୀବନରେଖାରେ ଲୁଚିଛି ହଜାର ହଜାର ବର୍ଷର ଇତିହାସ, ଯାହାର ଅବବାହିକାରେ ଚିହ୍ନଟ ହେଲାଣି 550ଟି ଐତିହ୍ୟ। ରାଜ୍ୟର 9ଟି ଜିଲ୍ଲା ପରିଦର୍ଶନ କରି ଏଭଳି ଐତିହ୍ୟ ଅନୁସନ୍ଧାନ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରଷ୍ଟ ଫର୍ ଆର୍ଟ ଆଣ୍ଡ କଲ୍ଚର୍ ହେରିଟେଜ୍। ମହାନଦୀ ଅବବାହିକାରେ ରହିଆସିଛି ହଜାର ହଜାର ବର୍ଷର ସଭ୍ୟତା। ନଦୀ ଅବବାହିକାରେ ଚିହ୍ନଟ ହୋଇଥିବା 550ଟି ମଠ, ମନ୍ଦିର, ପୁରାତନ ଘର, ଘାଟ ଓ ଡାକ ବଙ୍ଗଳା ହିଁ ଏହା ସୂଚିତ କରୁଛି। କେବଳ ଏତିକି ନୁହେଁ, ନଦୀ ଭିତରେ ବୁଡ଼ି ରହିଥିବା 63ଟି ମନ୍ଦିର ମଧ୍ୟ ଚିହ୍ନଟ କରାଯାଇଛି। ମାତ୍ର ଏହାରି ଭିତରେ 2000 ଐତିହ୍ୟ ବର୍ତ୍ତମାନ ସୁଦ୍ଧା ଲୋପ ପାଇଯାଇଛି। ଏହାର ପୁନରୁଦ୍ଧାର ପାଇଁ ମତ ଦେଇଛନ୍ତି ଗବେଷକ। ମାନେ ମହାନଦୀ ଯେଉଁ ତାର କାଶ୍ମୀର ଯାହାର ତା ଭ୍ୟାଲିର କେତେ ପରସେଣ୍ଟେଜ, 60% ଅଫ୍ ଓଡ଼ିଶାଜ ପପୁଲେସନ, 60% ଆଜି ବି 4.5 କୋଟି ଲୋକ ଯଦି ଏଫେକ୍ଟ ହେବେ, ଯଦି ମହାନଦୀକୁ କିଛି ହୁଏ, ଇଟ୍ ଆଫେକ୍ଟ 60%। ମାନେ ଇଟ୍ ୱାଜ୍ ଏ ଭେରି ଏକ୍ସଟ୍ରିମ୍ଲି ସେନ୍ସିଟିଭ୍ ବାୟୋସ୍ଫିୟର। ଆଜ୍ଞା, ଯେତିକି ଜଙ୍ଗଲ ମହାନଦୀ କୂଳରେ ଥିଲା ଏବେ ନାହିଁ, କେଉଁ ନଈର କେବେ ଥିଲାନି କି ଏବେ ବି ନାହିଁ। ଯେଉଁ ମନ୍ଦିର 50 ବର୍ଷ ହେଲା ବୁଡ଼ିକି ଥିଲା ସେ ଏବେ ବାହାରୁଛି, ବୁଡ଼ିକି ଅଛି। ଆମେ ଲିଷ୍ଟ କରିଲୁ ଆମ ବହିରେ 63ଟା ମନ୍ଦିର। ଦେଖନ୍ତୁ ଆଉ ଗୋଟେ କଥା କହିବି, ଇଲିଗାଲ୍ ସ୍ୟାଣ୍ଡ ମାଇନିଂ, ଯେତେବେଳେ ଏମାନେ ଯାଇକି ସବୁ ବାଲି ଖଦାନ କରୁଛନ୍ତି, କେତେ ମନ୍ଦିର ବାହାରେ ଆଜ୍ଞା ରାତି ରାତିରେ ତାକୁ ଉଡ଼େଇ ଦିଅନ୍ତି। ଯେଉଁଟା ଆମେ କିଛି ଖବର ପାଉ, ମୁଁ ଦୀପକ ନାୟକ ଖବର ପାଉ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଅଟକେଇ ଦେଉ। ସେମାନେ ସବୁ ଚୋରି ହେଉଛି ଆଜ୍ଞା। ଆଜି ଡେଟ୍ରେ ବହୁତ କମ୍ ଲୋକ ଜାଣିବେ ଦି ମହାନଦୀ ଇଜ୍ ଡାଇରେକ୍ଟଲି କନେକ୍ଟେଡ୍ ଟୁ ଚିଲିକା ଲେକ୍। ଯଦି ମହାନଦୀକୁ ଆମେ ବଞ୍ଚେଇ ପାରିବୁନୁ, ଚିଲିକା ଲେକ୍ ବି ମରିଯିବ ଆଜ୍ଞା। କଟକ ନୌବାଣିଜ୍ୟ ସଂଗ୍ରହାଳୟରେ ଇଣ୍ଡିଆନ୍ ନ୍ୟାସନାଲ୍ ଟ୍ରଷ୍ଟ ଫର୍ ଆର୍ଟ ଆଣ୍ଡ କଲ୍ଚର୍ ହେରିଟେଜ୍ ପକ୍ଷରୁ ଡକ୍ୟୁମେଣ୍ଟେସନ୍ ଅନ୍ ଦ ହେରିଟେଜ୍ ଅଫ୍ ମହାନଦୀର ଶୁଭାରମ୍ଭ କରାଯାଇଛି। ମହାନଦୀ ଉପରେ ରାଜ୍ୟର 60% ଜନସଂଖ୍ୟା ନିର୍ଭର କରୁଛନ୍ତି। ହେଲେ ଏବେ ଏହି ମହାନଦୀର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ମହାନଦୀ ଶୁଖୁଛି, ନଦୀରେ ଥିବା ଜଙ୍ଗଲ କଟୁଛି, ନଦୀ ନିକଟରେ ଥିବା ଐତିହ୍ୟ ମଠ ମନ୍ଦିରକୁ ରାତାରାତି ଗାୟବ କରିଦିଆଯାଉଛି। ତେଣୁ ମହାନଦୀର ସୁରକ୍ଷା ପାଇଁ ସରକାର ନିଜେ ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ଇଣ୍ଟାକ ଅଧ୍ୟକ୍ଷ। ମହାନଦୀ କି ହେରିଟେଜ୍ ୱି ହାଭ୍ ଜଷ୍ଟ ଡକ୍ୟୁମେଣ୍ଟେଡ୍ ଇଟ୍ ଆଣ୍ଡ ୱି ଲୁକ୍ ଫର୍ୱାର୍ଡ ଟୁ ଦ ପିପଲ୍ ଅଫ୍ ଓଡ଼ିଶା ନୋଇଙ୍ଗ ଆବାଉଟ୍ ଦିସ୍ ହେରିଟେଜ୍ ୱିଚ୍ ଇଜ୍ ଲୋକେଟେଡ୍ ଲଙ୍ଗ୍ ଦ ବ୍ୟାଙ୍କସ୍ ଅଫ୍ ମହାନଦୀ, ବୋଥ୍ ଟେଞ୍ଜିବଲ୍ ଆଣ୍ଡ ଇନ୍ଟେଞ୍ଜିବଲ୍, ଆଣ୍ଡ ଆଇ ଏମ୍ ଶୋର୍ ଦ୍ୟାଟ୍ ଦିସ୍ ୱିଲ୍ ଲିଡ୍ ଟୁ ମହାନଦୀ ବିଙ୍ଗ୍ ପ୍ରୋଟେକ୍ଟେଡ୍ ଇନ୍ଷ୍ଟେଡ୍ ଅଫ୍ ବିଙ୍ଗ୍ ଟର୍ଣ୍ଣ ଇନ୍ ଟୁ ଏ ରିଅଲ୍ ଇଷ୍ଟେଟ୍। So this is the major objective of this documentation, to bring awareness into the people about Mahanadi and what is located on its banks. Bhutra Jagannath ko upare bipatti asichi sete bela Jagannath ko murti ko mandir ro kaadi kiri anya jaga ko niya jaichi aa gote bodo amro bhagya ro katha je Mahanadi ta thila boli se jala pathare adhikansha jaga ko jaichanti Jagannath ko sthiti Mahanadi upare bi କିଛିଟା ଦେଖିବେ ଡିପେଣ୍ଡ କରିଛି। ରେମିନେଣ୍ଟସ ଗୁଡ଼ାକ ପାଇଛୁ, ସେଗୁଡ଼ାକ ଚେଷ୍ଟା କରିବୁ ଯେ ତାର ଲିଷ୍ଟିଂ ହଉ, ତାକୁ ପ୍ରୋଟେକ୍ସନ୍ ମିଳୁ। ସେମାନଙ୍କ ଭିତରେ ବହୁତ ଗୁଡ଼ାଏ ଅନପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଆମର ଷ୍ଟେଟ୍ ଆର୍କିଓଲୋଜିର ବା ASIର, ସେମାନଙ୍କୁ ପ୍ରୋଟେକ୍ସନ୍ ମିଳୁ, ତାହେଲେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାରର ସାହାଯ୍ୟ ମିଳିପାରିବ। ଆଉ ଯେଉଁମାନେ ଲିଷ୍ଟିଂ ହେଇପାରିବେନି, ସେମାନେ ଯଦି ବହୁତ ସ୍ପେଶାଲ ହେଇଥିବେ, ତାହେଲେ ଇଣ୍ଟାକ୍ ତାଙ୍କ ପାଇଁ ପଦକ୍ଷେପ ନେଇପାରିବ ତାର ସଂରକ୍ଷଣ କରିବା ପାଇଁ। ମହାନଦୀର ସୁରକ୍ଷା ଅର୍ଥାତ୍ ପୁରାତନ ସଂସ୍କୃତିର ସୁରକ୍ଷା, ଯାହାକୁ ନେଇ ସରକାର ତୁରନ୍ତ ପଦକ୍ଷେପ ନେବା ଜରୁରୀ ବୋଲି ମତ ଦେଇଛନ୍ତି ଗବେଷକ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।